ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗରମା ଗରମ ମାଲପୁଆ ସେୟାର କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିପାରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୁଁ ଏଇଠି 2ରୁ 3 କଦଳୀ ନେଇଯାଇଛି। ମୁଁ ଆକୁ କାଟି ନେଇଛି। କାଟିକି ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆମେ ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏବେ ସେ ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ଏଇଠି ପେଷ୍ଟକୁ ପକାଇ ଦେଉଛି। ପେଷ୍ଟକୁ ପକାଇ ସାରିଲା ପରେ ଆମେ ମୁଁ କିଛି ଅଟା ନେବି। ଏଇଟା ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମ ଅଟା ନେଇଯାଇଛି। ଆଉ 200 ଗ୍ରାମ ଅଟା ପରେ ମୁଁ 100 ଗ୍ରାମ ଏଠି ସୁଜି ନେଇଛି। ଯେଉଁ କପ୍ରେ ମୁଁ ନେଇଛି, ତାରି ମୁଁ ହାଫ୍ ନେଇଛି ସୁଜି। ଦେଖୁଥିବେ, ମୁଁ ଏବେ ସୁଜିକୁ ଆଡ଼୍ କରିନେବି। ଏଠି ମୁଁ 2 ସ୍ପୁନ୍ ଚିନି ନେଇଛି। ଚିନି ନେଲେ ଆମ ମାଲପୁଆର କଲର୍ଟା ବହୁତ ଭଲ ଆସିପାରେ। ଆଉ ଏଠି ମୁଁ ନେଇଛି ପାନ ମଧୁରୀ। ପାନ ମଧୁରୀ ମୁଁ 2 ଚାମଚ ନେଇଛି। ଏଠି ନେଇଛି ମୁଁ ହାଫ୍ ଚାମଚ ଲୁଣ। ଏଇଠି ନେଇଛି ବାସ୍ନା ପାଇଁ ଟିକେ ଗୁଜୁରାତି ଗୁଣ୍ଡ। ଏଇଠି ଆମେ ମିକ୍ସ କରିବା ପାଇଁ ଦେଖନ୍ତୁ ନେଇଯିବା ଟିକେ କ୍ଷୀର। କ୍ଷୀର ପକାଇଲେ ଆମ ମାଲପୁଆର ସ୍ୱାଦଟା ବହୁତ ଭଲ ଆସିପାରେ, ତ ସେଇଥିପାଇଁ ମୁଁ ନେଇଛି 2 କପ୍ କ୍ଷୀର। କ୍ଷୀରକୁ ଏବେ ଆମେ ପକାଇକି ସବୁକୁ ମିକ୍ସ କରି ନେବା। ଚାହିଁଲେ ବି ଆପଣମାନେ ପାଣି ବି ଦେଇପାରିବେ, କାହିଁକି ପାଣି ଦେଲେ ବି ବହୁତ ଭଲ ଆସିବ। ଆଉ କ୍ଷୀରଟା ପକାଇଲେ କିନ୍ତୁ ମାଲପୁଆର ଟେଷ୍ଟଟା ଟିକେ ଭଲ ଆସିପାରେ, ତ ଆପଣମାନେ ଚାହିଁଲେ ବି ପାଣି ବି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ଭଲ ଭାବରେ ମିକ୍ସ କରି ଯାଉଛି। ଆପଣମାନେ ବ୍ୟାଟର୍କୁ ମୋଟା ବେଶୀ କରିବେନି କି ପତଳା ବି କରିବେନି। ଆମେ ଟିକେ ମିଡ଼ିୟମ୍ ସାଇଜ୍ ବ୍ୟାଟର୍ଟା ରଖିବା। ଦେଖନ୍ତୁ, ମୋର ଏଠି ବ୍ୟାଟର୍ ଟିକେ ମୋଟା ହେଇଯାଇଛି। ମୁଁ ଚାହିଁଲେ ଟିକେ ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ପାଣି ବି ଦେଇଛି। ଦେଖନ୍ତୁ, ମୋ ବ୍ୟାଟର୍ଟା ପୁରା ବନି ଆସିଲାଣି। ଏମିତି ଭାବରେ ଆମକୁ ଟିକେ ବ୍ୟାଟର୍ ଦରକାର। ଆଉ ବେଶୀ ମୋଟା ବି କରିବେନି କି ପତଳା ବି କରିବେନି। ଆମକୁ ଏମିତି ସେମ୍ ପ୍ରୋସେସ୍ର ଦରକାର ବ୍ୟାଟର୍ ଟିକେ। ଆକୁ ଆମେ 10ରୁ 15 ମିନିଟ୍ ଯାଇ ଟିକେ କଭର୍ କରି ରଖିନେବା। ରଖିଲେ ସୁଜି ପଡ଼ିଛି, ସେଥିପାଇଁ ଆମ ବ୍ୟାଟର୍ଟା ଫୁଲିବ। ଏବେ ଆମେ ଶିରା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 400 ଗ୍ରାମ ଚିନି ନେଇଯାଇଛି। ଚିନିକୁ ଏବେ ଆମେ ପ୍ୟାନ୍ରେ ପକାଇ ନେବା। ଯେଉଁଥିରେ ମୁଁ ଚିନି ନେଇଛି, ସେଇ ସେମ୍ ସେମ୍ ପ୍ରୋସେସ୍ରେ ଆମେ ସେତିକି ପାଣି ବି ନେବା। ଆଉ କିଛି ବାସ୍ନା ପାଇଁ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ବି ଟିକେ ପକାଇ ନେବି। ଏବେ ଆମେ ଶିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଶିରାଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଆମେ ବେଶୀ ମୋଟା ଶିରା ବନେଇବାନି। ଆମକୁ ବାସ୍ ଟିକେ ହାତରେ ଟିକେ ଚିପ୍ ଚିପ୍ ହେଲା ପର୍ଯ୍ୟନ୍ତ ଟିକେ ଶିରାଟା ଦରକାର। ଦେଖନ୍ତୁ, ଆମ ଶିରାଟା ବହୁତ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ହାତକୁ ବାସ୍ ଟିକେ ଚିପ୍ ଚିପ୍ ଲାଗୁଛି। ଆମକୁ ଏମିତିଆ ହିଁ ଶିରା ଦରକାର। ମୁଁ ଏଇଠି ଯେଉଁ ବ୍ୟାଟର୍ଟା ନେଇଥିଲି, ଦେଖନ୍ତୁ, ଆମ ବ୍ୟାଟର୍ଟା ବହୁତ ଭଲ ଭାବରେ ଫୁଲି ଆସିଛି ଆଉ ବହୁତ ଭଲସେ ବି ଆମକୁ ମେଲ୍ଟ ହେଇଯାଇଛି। ଏମିତି ହିଁ ଆମକୁ ବ୍ୟାଟର୍ ଦରକାର। ଆମେ ଏବେ କଢ଼େଇ ବସେଇକି ଆମ ମାଲପୁଆ ଛାଣିବା ଆରମ୍ଭ କରିନେବା। ଦେଖନ୍ତୁ, ମୁଁ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ ତେଲ ପକାଇଲି। ତେଲଟା ବେଶୀ ନୁହଁ, ଟିକେ ମିଡ଼ିୟମ୍ ପକାଇ ଟିକେ ଗରମ କରିବ। ଏବେ ଆମେ ମାଲପୁଆ ପକାଇବା ଆରମ୍ଭ କରିନେବା। ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ଆମର ଏଇ ମାଲପୁଆ ପକାଇବେ। ଜମା ହଲଚଲ କରିବେନି, ନହେଲେ ମାଲପୁଆଟା ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଟିକେ ଫୁଲିଗଲା ପରେ ଆମେ ମାଲପୁଆକୁ ଓଲଟେଇ ନେବା। ଦେଖନ୍ତୁ, ଫୁଲି ଆସିଲାଣି। ଆମେ ଏବେ ମାଲପୁଆକୁ ଓଲଟେଇ ଦେବା ଆଉ ବ୍ରାଉନ୍ କଲର୍ ହେଲା ଯାଇକି ମାଲପୁଆକୁ ଏପଟ ସେପଟ ଟିକେ କରିକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଭଲସେ ହେଇଗଲାଣି। ଆମେ ଏବେ ଆକୁ ଭଲସେ ତେଲକୁ ଛାଣି ନେବା। ତେଲକୁ ଛାଣି ସାରିଲା ପରେ ଆମେ ଆକୁ ଏମିତି ସବୁ ମାଲପୁଆକୁ ଆମେ ଛାଣି ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ଛାଣି ନେବା ଆମେ। ଦେଖନ୍ତୁ, ମୁଁ ଏଇଠି ସବୁ ଛାଣି ନେଇଛି। ଆଉ ବହୁତ ଭଲ ଭାବରେ ବି ଛାଣି ହେଇଯାଇଛି। ଆମେ ଏବେ ଶିରାରେ ଆକୁ ବୁଡ଼େଇବାକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଶିରା ନେଇଛି। ଶିରା ଟିକେ ଉଷୁମ ଥିବା ଦରକାର। ଉଷୁମ ଥିଲେ ଆମର ଏଇ ମାଲପୁଆ ଗୁଡ଼ାକ ବହୁତ ଭଲ ଭାବରେ ଭିଜିଯିବ ଆଉ ତା ଭିତରକୁ ବି ବହୁତ ଭଲ ଭାବରେ ଯାଇପାରିବ। ଆଉ ମୁଁ ଏଇଠି ତାକୁ ପକାଇକି 3ରୁ 4 ମିନିଟ୍ ଯାଇକି ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଇ 3ରୁ 4 ମିନିଟ୍ ପରେ ଦେଖନ୍ତୁ କେତେ ବହୁତ ଭଲ ଭାବରେ ହେଇସାରିଛି। ଏମିତି ଭାବରେ ଆମର ସବୁ ମାଲପୁଆ ହେଇଗଲାଣି। ଆଉ ଏମିତି ହିଁ ଆପଣ କରିବେ ଆଉ ବହୁତ ଭଲ ବି ଲାଗିବ, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର